ମଞ୍ଜୁରୋଡ୍ ବାସିନ୍ଦାଙ୍କ ରେଲୱେ ଫାଟକ ଚିନ୍ତା, କେତେବେଳେ ଅଟକୁଛି ଆମ୍ବୁଲାନ୍ସ ତ କେତେବେଳେ ସରକାରୀ ଗାଡ଼ି, ଆଉ ବହୁ ମୂଲ୍ୟବାନ ସମୟ ହରାଉଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତି କିଛି ଦୀର୍ଘ ଦିନ ହେବ ସମସ୍ୟା ଭୋଗୁଛନ୍ତି ମଞ୍ଜୁରୋଡ୍ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ମାନେ। ଯେଉଁ ରେଲୱେ ଡିପାର୍ଟମେଣ୍ଟର ଏଠି ଏକ ଫାଟକ ରହିଛି, ଏହାକୁ ନେଇ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନର ଗୋଟିଏ ତାଙ୍କର ଦାବି ରହିଛି, ଏଇଠାରେ କରାଯାଉ ଗୋଟିଏ ଫ୍ଲାଏ ଓଭର୍ ବ୍ରିଜ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ହୋଇପାରେ ନାହିଁ। ତେବେ ଆମ ପାଖରେ ଜଣେ ମୂଷା ଅଛନ୍ତି, ସେ ବର୍ତ୍ତମାନ ଦେଖୁଥିଲୁ ସେ ଗୋଟେ ଟଲିରେ ଇଟା ନେଇକି ଆସୁଥିଲେ। ମୂଷା କ'ଣ କହିବେ, କୁଆଡ଼େ ଯିବେ ଆପଣ, ଏଇଠି କ'ଣ ଏଇ ଯେଉଁ ଫାଟକର ଯେତେବେଳେ ଫାଟକ ପଡ଼ୁଛି କ'ଣ କେମିତି ଆପଣ ଅସୁବିଧାର ସମ୍ମୁଖୀନ? ବହୁତ ଅସୁବିଧା ହେଉଛି ଆମେ ଯିବାକୁ ଆଜ୍ଞା, ବହୁତ ଅସୁବିଧା ହେଉଛି। ଆମର ଗୋଟେ ଓଭର୍ ବ୍ରିଜ୍ ଏଠି ନିହାତି ଦରକାର, ଏଠି କଲେ ଟିକେ ସୁବିଧା ହୁଅନ୍ତା। ଆମ ଛୁଆ ପିଲା ଗୋଟେ ଅସୁବିଧା ଅଛନ୍ତି, ଏଇ ଆସୁଛନ୍ତି ଗୋଟେ ଗୋଟେ ପେସେଣ୍ଟ ଆସିବ, ଆସି ଏଇଠି ଠିଆ ହେବ, କେତେ ଲୋକ ବି ଏଇଠି ମଲେଣି। ଆମର ଏତିକି କହିବା କଥା କ'ଣ, ଗୋଟେ ଓଭର୍ ବ୍ରିଜ୍ କରନ୍ତୁ। ନିଶ୍ଚିତ ଭାବରେ ଦେଖୁଥିଲେ କେମିତି ଜଣେ ମଉସା ତାଙ୍କର ଅଟକେ ରଖୁଥିଲେ। ଆଉ କିଛି ଭାଇ ଅଛନ୍ତି, ଭାଇ ଆମେ ଦେଖୁଛୁ ଆପଣମାନେ ଅଟକି ରହିଛନ୍ତି, କିନ୍ତୁ ଟ୍ରେନ୍ ଯିବ କିନ୍ତୁ ଆପଣମାନେ ଯାଇପାରୁନାହାନ୍ତି, କ'ଣ ଏଇ ଯେଉଁ ଦାବି କ'ଣ ରଖିବେ? ଆମର ଦାବି ଏଠି ଓଭର୍ ବ୍ରିଜ୍ଟେ ହଉ, ଓଭର୍ ବ୍ରିଜ୍ଟେ ହେଲେ ଆମର ଏଠି ସବୁ ସୁବିଧା ହେବ। ମେଡ଼ିକାଲ ପାଇଁ ପେସେଣ୍ଟ ଆସୁଛି, ଏଠି ଠିଆ ହେଉଛି, ଠିଆ ହେଲା ସହିତ ଏଠି ବହୁତ ବି ଅସୁବିଧା ହେଉଛି। ଗୋଟେ ପେସେଣ୍ଟ ଆସିବ, ସେ ଏଠି ଠିଆ ହେଲେ ତା'ର ଯେଉଁ ଭଳିଆ ପେନ୍ଟି ଚାଲିଥିବ, ସେ କେମିତି ଯାଇ ମେଡ଼ିକାଲରେ ପହଞ୍ଚିବ, କେମିତି କ'ଣ ହେବ, ସେତିକି ସୁବିଧା ବି ଆମର ଏଠି ହେଇପାରୁନି। ଏଇଟା ହେବା ନିହାତି ଦରକାର। ସ୍ଥାନୀୟ ମଞ୍ଜୁରୋଡ଼ବାସୀ ଏ ନେଇ ବିଭିନ୍ନ ସମୟରେ ଦାବି କରିଥିଲେ ମଧ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଦାବି ପୂରଣ ହୋଇପାରିନାହିଁ। ଫଳାଫଳା ପ୍ରତିଶ୍ରୁତି ନିର୍ବାଚନ ସମୟରେ ଆସେ, କିନ୍ତୁ ଏହା ପୂରଣ ହୋଇପାରେ ନାହିଁ। ଆଉ ଜଣେ ଭାଇ ଅଛନ୍ତି, ଭାଇ ଆପଣ ଦେଖୁଥିଲୁ ଆପଣ ଏଇ ଯାଉଥିଲେ, ବର୍ତ୍ତମାନ ଏଇ ଫାଟକ ପଡ଼ିଗଲା, ଆପଣ ଏଠି ରହିଛନ୍ତି, ଏ କେମିତି ଦେଖିବା? ନିଶ୍ଚିତ ଆପଣଙ୍କୁ ମୂଲ୍ୟବାନ ସମୟ ବର୍ବାଦ ହେଉଛି, ଆପଣ କ'ଣ ଏହା ସ୍ଥାୟୀ ସମାଧାନ ଚାହୁଁଛନ୍ତି? ଆମେ ଚାହୁଁଛେ ଏଠି ଗୋଟେ ବ୍ରିଜ୍ ହେଉ, ଏ ଯେଉଁ ପେସେଣ୍ଟ ନେଇକି ଆସିବା, ଆମ୍ବୁଲାନ୍ସ ବହୁତ ସମୟ ଧରି ଅଟକି ରହୁଛି, ଆଉ ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ଆମର ଅତି ଶୀଘ୍ର, ଯେତେ ଶୀଘ୍ର ଗୋଟେ ଓଭର୍ ବ୍ରିଜ୍ ନିହାତି ଆମକୁ ସରକାର ଇଏ କରନ୍ତୁ। ନିଶ୍ଚିତ ଭାବରେ ଦୀର୍ଘ ଦିନର ଦାବି ତାଙ୍କର ରହିଛି ମଞ୍ଜୁରୋଡ୍ ବାସିନ୍ଦାଙ୍କର, ଏଠାକାର ଏକ ଫ୍ଲାଏଓଭର୍ ଓଭର୍ ବ୍ରିଜ୍ କରାଯାଉ, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ସୁରକ୍ଷିତରେ ଯାତାୟାତ କରିପାରିବେ, ଆଉ ବହୁ ମୂଲ୍ୟବାନ ସମୟ ମଧ୍ୟ ବଞ୍ଚାଇ ପାରିବେ, କିନ୍ତୁ ଏହି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ମଞ୍ଜୁରୋଡ୍ ବାସିନ୍ଦାଙ୍କର ଦାବି ପୂରଣ ହେଉଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍। ହସିବ ସଂସାର ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, ଭାଗବତ ପ୍ରତିଦିନ ସକାଳ 6ଟାରେ।